ଦ୍ୱିତୀୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିଶ୍ରୁତି। ପ୍ରଥମେ କରୋନା, ପରେ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଲା ସୁନା ସଂସାର। ଏହି ପରିସ୍ଥିତିରେ ମାନବିକତାର ପରିଚୟ ଦେଖାଇଲେ ଟିମ୍ ଏକତା। ଆଜି ବାଲିଚନ୍ଦ୍ରପୁର ସ୍ଥିତ ପାଟରା ପରିବାର ତରଫରୁ ମୃତ୍ୟୁଞ୍ଜୟ ସେଣ୍ଢ ବନ୍ୟପ୍ରାଣୀମାନଙ୍କୁ ଦେଲେ ଆହାର। ମାହାଙ୍ଗାସ୍ଥିତ ନିଶ୍ଚନ୍ଦ କୋଇଲି ବ୍ଲକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ। ରାଜ୍ୟରେ ସୁସ୍ଥ ହେଲେ ଲକ୍ଷେ, ରାଜ୍ୟରେ ସୁସ୍ଥ ହାର 75% ଟପିଥିବା ବେଳେ ଦିନକରେ 3490 ପଜିଟିଭ ଚିହ୍ନଟ ହୋଇଛି। ଭିଡିଓ ସୁଟିଂକୁ ନେଇ ଏତଲା ଦେଲେ ବର୍ଷା, ବର୍ଷାଙ୍କ ପାଇଁ 24 ଘଣ୍ଟିଆ ପୁଲିସ ସୁରକ୍ଷା ଦାବି। ଆଜି ନିଶ୍ଚନ୍ଦ କୋଇଲି ବ୍ଲକ ଅଞ୍ଚଳରେ ପଞ୍ଚାୟତରାଜ, ପାନୀୟ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କୋଲନପୁର ଜେନା ସାହିର ନୂତନ ସେତୁର ଶୁଭ ଉଦ୍ଘାଟନ କରିଛନ୍ତି। କଟକ ଚାନ୍ଦବାଲି ରାସ୍ତାଠାରୁ ଜମାରା କେନାଲ ବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସ ମଧ୍ୟ କରିଛନ୍ତି। ନିଶ୍ଚନ୍ଦ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କରୋନା ଯୋଦ୍ଧା ଆଶାକର୍ମୀମାନଙ୍କୁ କିଟ ପ୍ରଦାନ କରିଛନ୍ତି। ନିଶ୍ଚନ୍ଦ କୋଇଲି ବ୍ଲକ ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧନା ସହିତ ନିଶ୍ଚନ୍ଦ କୋଇଲି ପଞ୍ଚାୟତ ସମିତିର ନୂତନ ଭିଡ଼ିଓ ସମ୍ମିଳନୀ ଗୃହର ଉଦ୍ଘାଟନ କରିବା ସହିତ ନିଶ୍ଚନ୍ଦ କୋଇଲି ପଞ୍ଚାୟତ ସମିତିର 27 କୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଶୁହନ ପ୍ରଦାନ କରିବା ସହିତ ବୁହାଳ ଗ୍ରାମ ପଞ୍ଚାୟତର ନୂତନ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ତି। ସାଧକନଗର ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଶୁଭ ଉଦ୍ଘାଟନ କରିବା ସହିତ ବୁହାଳ ଗ୍ରାମ ପଞ୍ଚାୟତର ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଛନ୍ତି। ମାହାଙ୍ଗାରୁ ସାମ୍ବାଦିକ ବିକୁଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। ପ୍ରଥମେ କରୋନା, ପରେ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଲା ସୁନା ସଂସାର। ଜୀବନ ହାରିଲେ ପ୍ରକାଶ ବେହେରା, ଜୀବନ ଦୋଛକିରେ ସ୍ତ୍ରୀ କମଲି ବେହେରା ଦୁଇ କୁନି ପୁଅକୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି କମଲି। 16 ଦିନ ତଳେ ସ୍ୱାମୀ ଚାଲିଗଲେ ଆରପାରିକୁ, ହେଲେ ଏ ପର୍ଯ୍ୟନ୍ତ ସରକାରଙ୍କଠାରୁ କୌଣସି ସାହାଯ୍ୟ ନ ପାଇ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି କମଲି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଲା ଏକତା ଅନୁଷ୍ଠାନ। ଅନୁଷ୍ଠାନର କିଛି ଯୁବକ ଆଜି କମଲି ପରିବାରକୁ ଭେଟି କିଛି ରାସନ ସାମଗ୍ରୀ ଆଉ କିଛି ଅର୍ଥରାଶି ଅର୍ପଣ କରିଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏ ପର୍ଯ୍ୟନ୍ତ ପାଖରେ ପହଞ୍ଚି ପାରିଲା ନାହିଁ ପ୍ରଶାସନ। ଏ ସମ୍ପର୍କରେ ସୂଚନା ପାଇଁ ଆମେ କୋଲନଗିରି ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହେଲା ନାହିଁ। ବାଲିଚନ୍ଦ୍ରପୁରରୁ ଇକବାଲ ହୁସେନଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। କୋଉଠି କାମ କରିବାକୁ ଯାଇଥିଲେ? ଲକଡାଉନରେ ଆସି ଘରେ ରହିଲା, କାମ ଧନ୍ଦା ଯେମିତି ରହିଲା ବସନ୍ତରେ ବସି ଦେଇଗଲା। ପ୍ରଶାସନିକ ତରଫରୁ ହଉ କି ବେସରକାରୀ ସ୍ତରରୁ ଯଦି ତାଙ୍କ ପାଇଁ କୌଣସି ସୁବିଧା, ଯେମିତିକି 2 ପିଲାଙ୍କର ପାଠପଢ଼ାର ଦାୟିତ୍ୱ ହଉ କି ତାଙ୍କୁ ଯଦି ଆମେ ଯେମିତି କହୁଛୁ ତାଙ୍କର କୌଣସି ଗୋଟେ ଭଲ ଗୋଟେ ଭତ୍ତାଟେ କରିଦେଲେ, ଯେମିତି ରେଗୁଲାର ସେ ମାସିକ କିଛି ପ୍ରୋତ୍ସାହନ ପାଇଲେ ଯେମିତି ପରିବାରଟା ଚଳିପାରିବ, ତା ସହିତ ଯଦି କିଛି ଛୋଟମୋଟ କେଉଁଠି ଗୋଟେ କାର୍ଯ୍ୟ ମାନେ ଯଦି ତାଙ୍କ ମିସେସ୍କୁ ମିଳିଗଲେ ସେ କିଛି କାମ ଯଦି କରିଲେ ତାଙ୍କର ବି ପେଟ ଭରଣ ପୋଷଣ କରିପାରିବେ, ପରିବାରକୁ ଚଳାଇ ପାରିବେ, ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଯଦି କିଛି ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ତାଙ୍କ ପାଇଁ କୌଣସି ବି ସୁବିଧା ନାହିଁ, ତ ବର୍ତ୍ତମାନ ଯେହେତୁ ବନ୍ୟା ବି ଖବର ପାଇକି ଆସୁଛନ୍ତି ଟିମ୍ ଏକତା, ତ ଯାହା ହଉ ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେହେତୁ ଆମର ଏଇ ଦୁଃଖ ସମୟରେ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଆମ ପାଖରେ ଯୋଉ ସହଯୋଗର ହାତ ବଢ଼ାଇଛନ୍ତି, ସେଇଟା ତାଙ୍କ ପାଖରେ ଆମ ପରିବାର ତରଫରୁ ଏବଂ ଆମ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଆମେ ଆପଣଙ୍କ ପାଖରେ ଚିର ଋଣୀ, ଆପଣଙ୍କୁ ଆମର କୃତଜ୍ଞତା ଜଣାଉଛୁ।